କାଲିଠୁ ରଷିଆ ଆଉ ୟୁକ୍ରେନ ଭିତରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆଉ ମୋର ଝିଅ ୟୁକ୍ରେନର କର୍କିଭ ସହରରେ ପଢ଼ୁଛି, ଯେଉଁଟାକି ୟୁକ୍ରେନର ଇଷ୍ଟ ନର୍ଦର୍ଣ୍ଣ ସାଇଡ଼ର ଗୋଟେ ବଡ଼ ସହର। ତାର ଏଇଟା 4th year MBBS। ତା ସହିତ ଆମ ଓଡ଼ିଶାର ବହୁତ ପୁଅ ଝିଅ ମଧ୍ୟ ସେଠି ପଢ଼ୁଛନ୍ତି। ଆଉ ଆମେ କାଲିଠୁ ବହୁତ ଚିନ୍ତିତ ହୋଇକି ଅଛୁ, କାହିଁକି ନା ସେ ସହରଟା ହେଉଛି ୱାର୍ଷ୍ଟ ଆଫେକ୍ଟେଡ୍ ୱାର୍ ଜୋନ୍। ପ୍ରଥମ ଆକ୍ରମଣ ସେହି ସହର ଉପରେ ହିଁ ହେଇଛି। ଆଉ ଯେତେବେଳେ ଆଟାକ୍ ହେଲା, ମୋ ଝିଅ ମୋତେ ଫୋନ୍ କଲା, କହିଲା ପାପା ଘର ଦ୍ୱାର ଝରକା ସବୁ ଦୋହଲି ଯାଉଛି ଆଉ ପ୍ରଚଣ୍ଡ ଶବ୍ଦ ହେଉଛି। ସେମାନେ ଛାନିଆ ହେଇକି ତଳକୁ ପଳେଇ ଆସିଲେ। ତାପରେ ତାଙ୍କ ପାଖକୁ ମେସେଜ୍ ବି ଆସିଲା ଯେ ତୁମେ ସେଫ୍ଟି ଜାଗାକୁ ମେଟ୍ରୋ କିମ୍ବା ବଙ୍କରକୁ ପଳାଅ। ସେମାନେ ପଳେଇଲେ ଆଉ ହଠାତ୍ ଯୁଦ୍ଧ ହେବ ବୋଲି ସେମାନେ ତା ଆଗରୁ ବି ଜାଣିନଥିଲେ। ତାର ଟିକେଟ୍ ବି ହେଇଯାଇଥିଲା 28 ତାରିଖରେ ଆସିବାକୁ, ବର୍ତ୍ତମାନ ତ ନୋ ଫ୍ଲାଏ ଜୋନ୍ ଡିକ୍ଲେୟାର୍ ହେଇଗଲା ଆଉ ସେ ବର୍ତ୍ତମାନ ଆସିବି ପାରିବ ନାହିଁ। ଆଉ ଆମେମାନେ ବହୁତ ଚିନ୍ତିତ ଅଛୁ, କାହିଁକି ନା ସେ ଯେଉଁ ଜୋନ୍ରେ ଅଛି ସେଇଟା ବର୍ଡ଼ରକୁ ବହୁତ ପାଖ, ଆଉ କିଛି ପକେଟ୍ ତା'ର ରଷିଆର କବ୍ଜାରେ ବି ରହିଯାଇଛି। ରଷିଆନ୍ ଟ୍ୟାଙ୍କ ବି ଟାଉନ୍ ବାହାରେ ସବୁ ଅଛି ସେମାନେ ଯାହା କହୁଛନ୍ତି। ଆଉ ବର୍ତ୍ତମାନ ସେଇ ଡେଞ୍ଜରସ୍ ଜାଗା ଭିତରୁ କେମିତି ତାକୁ ଆମେ ସେଫ୍ଟି ୱେରେ ମୁକୁଳେଇକି ଆଣିବା ସେଇଟା ବର୍ତ୍ତମାନ ଆମ ପାଇଁ ବଡ଼ ଚିନ୍ତାର ବିଷୟ ହେଇଛି। ସେମାନେ ନିଜ ପାଖରେ ନିଜର ଭିସା, ପାସପୋର୍ଟ, ଏୟାର ଟିକେଟ୍, ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ସବୁ ରଖିଛନ୍ତି। ମେଟ୍ରୋ ଭିତରେ -5 ଟେମ୍ପରେଚର୍ରେ ସେମାନେ ବି ସେଇଠି ବହୁତ କଷ୍ଟରେ କାଟୁଛନ୍ତି। ପାଣି, ଖାଦ୍ୟ ସବୁ ଅଭାବ, ରାସ୍ତାଘାଟ ଶୂନଶାନ, ଗୋଟେ ଆତଙ୍କର ବାତାବରଣ। ତା ଭିତରେ ସେମାନେ ଛୋଟ ଛୁଆ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଆପଣ ଏ ସଂକ୍ରାନ୍ତରେ କିଛି ଗୁହାରି କରିବାକୁ ଚାହୁଁଛନ୍ତି କି? ନାଇଁ ନାଇଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମେ ତ ଏଫ୍ଇଏକୁ, ଆମର ଯେଉଁ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସକୁ ଆମେ ଜଣାଇଛୁ। ଆଉ ତା ସହିତ ଆଜି ମୁଁ ଯାହା ଖବର ପାଇଲି ଯେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବି ତାଙ୍କ ଆଡ଼ୁ ଘୋଷଣା କରିଛନ୍ତି, ଯେଉଁମାନେ ୟୁକ୍ରେନ୍ରେ ଆମର ଓଡ଼ିଶାର ଯୁଦ୍ଧ ଯୋଗୁଁ ଫସି ଯାଇଛନ୍ତି ସେମାନଙ୍କୁ ଉଦ୍ଧାର କରିବାକୁ, ଯୁଦ୍ଧକାଳୀନ ଭିତରେ ସମସ୍ତ କାମ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତା ପାଇଁ ଗୋଟେ ହେଲ୍ପଲାଇନ୍ ସେଲ୍ ମଧ୍ୟ ଆମ ଓଡ଼ିଶା ଭବନ ଦିଲ୍ଲୀରେ ଖୋଲା ହୋଇଛି। ମୁଁ ଆଶା କରୁଛି ସେମାନଙ୍କୁ ସୁରକ୍ଷିତ ଭାବରେ ସେଇ ୱାର୍ ଜୋନ୍ରୁ କେମିତି ଉଦ୍ଧାର କରାଯାଏ, ନିରାପଦ ଜୋନ୍କୁ ଅଣାଯିବ। ଲାଇକ୍ ଆମେ ଯାଇଥିଲୁ ଘରକୁ, ଆମେ ପୁଣି ଆସିଲୁ, ଆମେ କାଲିଠୁ ଏଇଠି ସର୍ପିନିଆ ମେଟ୍ରୋରେ ଅଛୁ, ଆମେ ଖାର୍କି ଷ୍ଟେଟ୍ ସିଟିରେ ଅଛୁ, ଏଇଠି ପୁଣି ଘରକୁ ଯାଇଥିଲୁ। ଏବେ ପୁଣି ଆଉଥରେ ବହୁତ ଜୋରରେ ମାନେ ଆଟାକ୍ ହେଲା, ଆମେ ସାଙ୍ଗେ ସାଙ୍ଗେ ଆସିଲୁ ହେରି, ଆଣ୍ଡ ଆମେ ଏବେ ମେଟ୍ରୋରେ ହିଁ ଅଛି, ପଛପଟେ ମେଟ୍ରୋ ଅଛି, ମେଟ୍ରୋରେ ହିଁ ଲୋକମାନେ ସେଲ୍ଟର୍ ମେଟ୍ରୋରେ ହିଁ ଲୋକମାନେ ରେଷ୍ଟ ନେଉଛନ୍ତି। ଆଣ୍ଡ ଆମେ ଆମର ଖାଇବା ଜିନିଷ ବି ସବୁ ଜିନିଷ, ସବୁ ଫ୍ରୁଟ୍ସ, ଡ୍ରେଡ୍ ସବୁ ଜିନିଷ ନେଇକି ଆମେ ଆସିଛୁ। ଆଣ୍ଡ ଏଇଠି ବି ବହୁତ ସାରା ଲୋକ ଅଛନ୍ତି, ଆଣ୍ଡ ମେଟ୍ରୋରେ ବି ଲୋକମାନେ ରେଷ୍ଟ ନେଉଛନ୍ତି, ଆଉ ଘରେ ରହିବାଟା ବିଲକୁଲ ବି ସେଫ୍ ନୁହଁ ଆଜିକା ସିଚୁଏସନ୍। ଲାଷ୍ଟ ହେଲା ଆମେ ପୁଣି ଡରିକି ମେଟ୍ରୋକୁ ଆସିଗଲୁ, ବହୁତ ପ୍ରୋବ୍ଲେମ୍ ହେଉଛି। ଆଣ୍ଡ ଏଭାକୁଏସନ୍ କହୁଛନ୍ତି କି ଏଭାକୁଏସନ୍ ଷ୍ଟାର୍ଟ କରିବେ, ଆଣ୍ଡ ଆମର CM ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ କହିଛନ୍ତି କି ଫ୍ରି ଅଫ୍ କଷ୍ଟରେ ଆମକୁ ସମସ୍ତଙ୍କୁ ଏଭାକୁଏଟ୍ କରିବେ। ବଟ୍ ଆମର ଗୋଟେ ପ୍ରୋବ୍ଲେମ୍ ହେଉଛି କି ଆମେ ଇଷ୍ଟର୍ଣ୍ଣ ସାଇଡ଼୍ରେ ରହୁଛୁ, ଆଣ୍ଡ ଯେଉଁଟା ବି ଏଭାକୁଏସନ୍ ହେବ ସେଇଟା ୱେଷ୍ଟର୍ଣ୍ଣ ସାଇଡ଼୍ରୁ ହେବ, ଆଣ୍ଡ ୱେଷ୍ଟର୍ଣ୍ଣ ସାଇଡ଼୍ରୁ ହେବ ମାନେ ଆମକୁ ବହୁତ ବାଟ କ୍ରସ୍ କରିବାକୁ ପଡ଼ିବ, ଯେଉଁଟାକି ଏମିତି ସିଚୁଏସନ୍ରେ ଲାଇକ୍ କ୍ୱାଇଟ୍ ଇମ୍ପସିବୁଲ୍, ମାନେ ବହୁତ କଷ୍ଟ ପଡ଼ିବ। ଆଣ୍ଡ ସେ ଯାହା ବି ହଉ ଆପଣ ସବୁ ଜିନିଷରୁ ଟିକେ ଆପଣ ପ୍ରେସରାଇଜ୍ କରନ୍ତୁ, ଆପଣମାନେ ଓଡ଼ିଶା ଲୋକମାନେ, ଆମେ ଆମ ସାଙ୍ଗମାନେ ସମସ୍ତେ ଏଠି ଫସି ଯାଇଛି, ଯେଉଁଟାକି ଏସବୁ ଜିନିଷ ପସିବୁଲ୍ ହେଇପାରିବ। ଆଣ୍ଡ ଯେତେ ଶୀଘ୍ର ହଉ ସେମାନେ ଆରେଞ୍ଜ କରିବେ, ବିକଜ୍ ଆମେ ସିଚୁଏସନ୍ ଦେଖୁଛୁ, ଆମେ ଜାଣୁଛୁ କେମିତି ବମ୍ ବ୍ଲାଷ୍ଟ ହେଉଛି, କେମିତି ସବୁକିଛି ହେଉଛି, ଆମେ ବହୁତ ହିଁ ଜ୍ୟାଦା ପ୍ରୋବ୍ଲେମ୍ରେ ଅଛୁ। ଆପଣମାନେ ଟିକେ ହେଲ୍ପ କରନ୍ତୁ, ଆପଣମାନେ ସବୁ ଜିନିଷରେ ଟିକେ ପ୍ରେସରାଇଜ୍ କରନ୍ତୁ।